ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। କେତେକ ସମୟରେ ଆମର ଘରୁ କିମ୍ବା ଯେକୌଣସି ସ୍ଥାନରୁ ଚୋରମାନେ ଆମର ଜିନିଷ, ଟଙ୍କା ପଇସା, ସୁନା ପ୍ରଭୃତି ଚୋରି କରି ନେଇଯାଇଥାନ୍ତି। ଆସନ୍ତୁ, ଏହି ମନ୍ତ୍ର ପ୍ରୟୋଗ ବଳରେ ଆମେ ଚୋରର ସନ୍ଧାନ ପାଇପାରିବା। ଏହାର ପ୍ରୟୋଗ ବିଧି ସମ୍ପର୍କରେ ଆସନ୍ତୁ ଜାଣିବା। ଏହା ଏକ ସହଜ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଆପଣ ଯେକୌଣସି ସମୟରେ, ଯେକୌଣସି ଦିନରେ ଏହାକୁ ଜପ କରିପାରିବେ। ଏଥିପାଇଁ କୌଣସି ବାର ବା ଶୁଭ ସମୟର ଆବଶ୍ୟକତା ନଥାଏ। ପ୍ରଥମେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଂ ନମଃ ଇନ୍ଦ୍ର ଅଗ୍ନି ମୁଖ ବନ୍ଧୋ, ଓଂ ସାରା ଅଗ୍ନି ମୁଖ ବନ୍ଧୋ ସ୍ୱାହା। ଓଂ ନମଃ ଇନ୍ଦ୍ର ଅଗ୍ନି ମୁଖ ବନ୍ଧୋ, ଓଂ ସାରା ଅଗ୍ନି ମୁଖ ବନ୍ଧୋ ସ୍ୱାହା। ଏହି ମନ୍ତ୍ରକୁ 21 ଥର ପାଠ କରିବାକୁ ପଡ଼ିଥାଏ। ଆପଣ ଯେଉଁ ବ୍ୟକ୍ତିମାନଙ୍କୁ ସନ୍ଦେହ ଘେର ମଧ୍ୟରେ ରଖିଥିବେ ସେମାନଙ୍କର ନାମ ଗୋଟିଏ ଅଲଗା ଅଲଗା ସାଧା କାଗଜରେ ଲେଖି ସେଥିରେ ସାମାନ୍ୟ ହଳଦୀ ଓ ସିନ୍ଦୂର ଲଗାଇ ଦିଅନ୍ତୁ। ଆପଣ ଏହି ସମସ୍ତ କାଗଜକୁ ଡାହାଣ ହସ୍ତରେ ଧରି ଏହି ମନ୍ତ୍ରକୁ 21 ଥର ପାଠ କରି କାଗଜଗୁଡ଼ିକ ଅଭିମନ୍ତ୍ରିତ କରିନିଅନ୍ତୁ। ଅଭିମନ୍ତ୍ରିତ ହୋଇସାରିବା ପରେ ଏହାକୁ ଅଗ୍ନିରେ ଗୋଟି ଗୋଟି କରି ପକାଇ ଦିଅନ୍ତୁ। ଯେଉଁ ବ୍ୟକ୍ତି ଚୋରି କରିଥିବ ସେହି ବ୍ୟକ୍ତିର ନାମ ଲେଖାଥିବା କାଗଜଟି ଅଗ୍ନିରେ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କର ଏକାଗ୍ରତା ଏବଂ ଆତ୍ମବିଶ୍ୱାସ ରହିବା ଦରକାର। ଆପଣ ଏହାକୁ ନିଷ୍ଠା, ଏକାଗ୍ରତା ଏବଂ ଆତ୍ମବିଶ୍ୱାସର ସହ କରନ୍ତୁ, ନିଶ୍ଚୟ ଏଥିରେ ସଫଳ ହେବେ। ରହୁଛି, ଧନ୍ୟବାଦ, ନମସ୍କାର।